ଓଡ଼ିଶାର କମେଡି କିଙ୍ଗ କୁହାଯାଉଥିବା ପପୁ ପମ୍ପମ୍ ଅସୁସ୍ଥ ହୋଇଛନ୍ତି। ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସୋମବାର ଅପରାହ୍ନରେ ହଠାତ୍ ଅଧିକ ଖରାପ ହୋଇପଡ଼ିଥିଲା। ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନିଆଯିବା ପରେ କାଲି ରାତିରେ ଦିଲ୍ଲୀ ଏମ୍ସରେ ଆଡମିଟ୍ କରାଯାଇଛି। ତାଙ୍କୁ ଆଡମିଟ୍ କରାଯିବା ପରେ ଚିକିତ୍ସା ଆରମ୍ଭ ହୋଇଯାଇଛି। ତାଙ୍କ ପ୍ୟାନ୍କ୍ରିଆସ୍ରେ ଇନ୍ଫେକ୍ସନ୍ ଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷଜ୍ଞ ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ପପୁ ଅସୁସ୍ଥ ହେବା ଖବର ପାଇବା ମାତ୍ରେ ତାଙ୍କ ଅଜସ୍ର ପ୍ରଶଂସକ ଓ ବନ୍ଧୁ ପପୁଙ୍କୁ ଭେଟିବା ପାଇଁ ହସ୍ପିଟାଲ ଆଗରେ ଭିଡ଼ ଜମେଇଛନ୍ତି। ପପୁ ଶୀଘ୍ର ସୁସ୍ଥ ହୋଇ ପୁଣି ସୁଟିଂରେ ଯୋଗ ଦିଅନ୍ତୁ ଓ ସମସ୍ତଙ୍କୁ ହସାନ୍ତୁ ବୋଲି ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି ତାଙ୍କର ଅଜସ୍ର ପ୍ରଶଂସକ। ଆମ 91.9 ସାର୍ଥକ ଏଫ୍ଏମ୍ ପରିବାର ତରଫରୁ ଆମେ ମଧ୍ୟ ଆଶା କରିବୁ ଯେ ପପୁ ଖୁବ୍ ଶୀଘ୍ର ସୁସ୍ଥ ହୋଇକି ପୁଣି ଓଲିଉଡ୍କୁ ବ୍ୟାକ୍ କରନ୍ତୁ ଏବଂ ନିଜର ଅସଂଖ୍ୟ ଦର୍ଶକମାନଙ୍କ ମନକୁ ପୁଣି ମୋହି ନିଅନ୍ତୁ ଏବଂ ଖୁବ୍ ହସାନ୍ତୁ। ମୁଁ ଜାଣିଛି ପପୁ ଅସୁସ୍ଥ ଅଛି, ତା ଡ୍ୟୁ ଟୁ ଏତେ ଓଭର ସେଡ୍ୟୁଲ୍ ହେବା କଥା ନୁହେଁ। ଆପଣ ଦେଖନ୍ତୁ, ସିଏ ଗୋଟେ ଆର୍ଟିଷ୍ଟ, ସିଏ ସବୁ ପ୍ରକାରର କାମ କରୁଛି। ଆପଣ ଦେଖନ୍ତୁ, ସିନେମାଠୁ ଆରମ୍ଭ କରି ଷ୍ଟେଜ୍ ଶୋ, ଯାତ୍ରା ଇତ୍ୟାଦି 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 ମୁଁ ତ ବହୁତ ଥର କହିଛି କି କାମ କମା। ଆପଣ ତ କାମ କମେଇ ପାରୁନି, ବିକଜ୍ ତା ଉପରେ ଏତେ ପ୍ରେସର୍ ପଡ଼ୁଛି। ସେ ନେଇ ଆମେ ସମସ୍ତେ ଓଡ଼ିଆର ସବୁ କଳାକାରମାନେ ଆଜି ଦୁଃଖିତ, ଏବଂ ଠାକୁରଙ୍କ ପାଖରେ ମୋର ନିହାତି ଭାବରେ ପ୍ରାର୍ଥନା। ପପୁ ପମ୍ପମ୍, ଯିଏକି କେବଳ ନିଜ ପାଇଁ ନୁହେଁ, ଆପଣମାନେ ହୁଏତ ଜାଣିନାହାନ୍ତି, ଗୁଡ଼ାଏ କଳାକାର, ଗୁଡ଼ାଏ ଲୋକଙ୍କୁ ସେ ସାହାଯ୍ୟ କରନ୍ତି ତାଙ୍କର ଭଲ ପାଇଁ। ଗୁଡ଼ାଏ ଏମିତି ଏମିତି ଜାଗା ଅଛି, ଅନାଥାଶ୍ରମ ଅମୁକ ସମୁକ, ସିଏ ଫେସବୁକ୍ରେ ଫଟୋ ଉଠେଇ ଛାଡ଼ନ୍ତି କି, କିନ୍ତୁ ସିଏ ସେଠି ଲୁଚିକି ସାହାଯ୍ୟ କରନ୍ତି ଏବଂ ମୋତେ ବି କହନ୍ତି, ଦାଦା ଆପଣ ବି ଯାଆନ୍ତୁ। ଏବଂ ମୁଁ ବି ତାଙ୍କଠୁ ବହୁତ ଜିନିଷ ଶିଖିଛି ସେ ବିଷୟରେ। ତ ସେ ସମସ୍ତଙ୍କର ଆଶୀର୍ବାଦ ତାକୁ ଲାଗିଯାଉ, ଜଲ୍ଦି ସେ ରିକଭର କରୁ, ଏବଂ ସେ ଯେଉଁ ଜାଗାରେ ଅଛି ସେ ଜାଗା କେହି ନେଇପାରିବେନି, ସେ ଜାଗାରେ ପୁଣି ସେ କଣ୍ଟିନ୍ୟୁ କରୁ। ମୁଁ ଏଇଟା ହିଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ବହୁତ ଦୁଃଖର କଥା, ପପୁଙ୍କ ଦେହ ବହୁତ ଖରାପ ଅଛି ଏବଂ ସିଏ ଏବେ ସମ୍ ହସ୍ପିଟାଲରେ ଅଛନ୍ତି। ତାଙ୍କୁ କାଲି ଆମେ ସିଫ୍ଟ କରୁଛୁ ଏମ୍ସ ଦିଲ୍ଲୀକୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ପପୁଙ୍କ ପାଇଁ ସେମାନେ ପ୍ରାର୍ଥନା କରନ୍ତୁ, ପପୁ ଯେମିତି ଭଲ ହୋଇକି ଦିଲ୍ଲୀରୁ ଫେରିବେ ଏବଂ ଯେମିତି ଆଗରୁ ସେ କମେଡ଼ି କରିକି ସବୁ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିଲେ, ସେମିତି ଆଉ ଥରେ ମନୋରଞ୍ଜନ କରିବେ।